नमस्कार उत्कल प्रदेश को स्वागत करुचे मुलेकी प्रथमे हेडलाइंस पटना ब्लॉक पटना पंचायत समिति सभागृह ठारे जिलापालंक अभिजोग सुनाणी अनुष्ठित समुदाय 64 टी अभिजोग रो होइथिला सुनाणी ढेंकानाळ भुवन ब्लॉक अंतर्गत ओडिसा ग्राम्य बैंक रे सशस्त्र डकायती 3 लाख टंका सह बाइक नै दुर्बृत्त फेरार बीएसएफ जवान का वायरल वीडियो तदंत पाई निर्देश दले गृहमंत्री मालकानगिरी रे माओ पोस्टर वोट बर्जन पाई दिया जाय छी धमक वर्तमान संपूर्ण खबर पटना ब्लॉक पटना पंचायत समिति सभागृह ठारे जिलापालंक अभिजोग सुनाणी अनुष्ठित होई जाय छी समुदाय 64 टी अभिजोग रो सुनाणी होइथिला ब्लॉक रो विभिन्न पंचायत रो ग्रामवासी आसी अभिजोग दरखास्त देथिले पटना ब्लॉक पटना पंचायत समिति सभागृह ठारे जिलापालंक अभिजोग सुनाणी शिविर अनुष्ठित होई जाय छी ब्लॉक रो विभिन्न पंचायत रो ग्रामवासी आसी अभिजोग दरखास्त देथिले समुदाय 64 टी अभिजोग रो सुनाणी होईथिला सेथि मध्यरु मधुबाबु पेंशन पक्का घर मो कुडिया पाइन नथिबा वृद्ध असहाय भिन्नक्षम व्यक्ति आसी दरखास्त करथिले एहा सह मिरिगी खोजी पंचायतवासी गत खरीफ फसल रो बीमा पाइन नथिबा अभिजोग एवं कंटिया पड़ा पंचायत रो मानपुर ग्राम रो चारोटी साही रो विद्युत संयोग आदि दरखास्त रो आवेदन करथिले 2015 मसिया जो खरीफ फसल कृषि बीमा बीमा राशिफल पाई नै तेणु आज कलेक्टर को द्वारस्थ होइछो जो हमरो मुरडी सहायता बीमा राशि पई जिलापाल को निकट द्वारस्थ हो पई आस्तेलो से अभिजुक्त तो देलु से कहले सार तो नाहंती तांको रखछंती से आसले फाइनल करो बोली कहले पाटणा ब्लॉक रु संतोष कुमार पतिंग रिपोर्ट मेट्रो टीवी ब्यूरो ढेंकानाळ भुवन ब्लॉक अंतर्गत ओडिसा ग्राम्य बैंक गड़ नृसिंह प्रसाद शाखे सशस्त्र डकायती करी प्राय 3 लाख टंका और एक बाइक नहीं फेरार हो जाइछंती दुर्बृत्त तेबे फेरार हेबा समय रे सही ग्रामर लोक माने पुलिस सह डकायत को पीछा करी जने डकायत को धरिबारे सक्षम होइछंती पुलिस अनुसंधान रो एहा एक अंतः राज्य डकायती घटना बोली जना पड़िछि ओडिशा ग्राम्य बैंक गड़ नृसिंह प्रसाद बैंक रे सोमवार दिन प्राय 2टा समय रे एक सशस्त्र डकायती होई जाइछि सात जण दुर्बृत्त चारि गोटी मोटरसाइकिल रे आसी बैंक भितरे पसिथिले एही डकायत माने हेलमेट और मुखा पिंधिथिबा बेले समस्ते बंदूक धरिथिले बैंक भितरे पसि समस्तंकु भयभीत करबा सहित शाखा परिचालक और क्याशियर को माड़ मारिथिले एहा परे सेठारे थिबा प्राय 2,80,000 टंका और ग्राहक मानक ठारु प्राय 25,000 टंका सह जणे ग्राहकंकर मोटरसाइकिल को मध्य नै फेरार होई जाइथिले आपणकर ओडस देकी कालेपर नास्तरे टुवर्ड्स जाजपुर डिस्ट्रिक्ट हेकी चंडीगुलाड को गले आम पुलिस खबर पाई भुवन एम भुवन से रास्त ओडिशा रास्त कालियापाणी को प्रोसीड कले एवं सेठिकार जो पुलिस कालियापाणी और सुगंधा राम सबड़ आलर्ट करूँ से चेकिंग भितर से एस्केप कर जन डकायत पुलिस रिटर्न कला बर्तमान आम इंटरवेंशन करुचु फर्दर जहाँ तापर मध्य दुईटा गोली भी मिली तेणु आम इंटरवेंशन कला टोटाल गैंग मेम्बर्स को जोड़ जोड़ थे अप्रिहेंड करूँ आम चेष्टा करूँ एक इंटर गैंग को जे मैंने आउटसाइड क्रिमिनाल अच्छा बाहर डिस्ट्रिक्ट क्रिमिनाल अच्छा इंटरस्टेट भी किसी अच्छा तेणु आम टोटाल गैंगटा को जहाँ भी स्टेप सेंसर स्टेप नेबु गोटे टीम आम दुईटा टीम गठन करूँ तेणु विभिन्न आड़े जोटी भी तरह लोकेशन अच्छे हरवर्ड्स अच्छी आम इनफर्मेशन कलेक्ट करूँ मोबाइल भी दुईटा जाइए मोबाइल ट्रैकिंग में जहाँ भी इनफर्मेशन अच्छी खूब शीघ्र अपडेट करिबो बोली आशा करछु डकायत माने पळै जाउथिबा समय रे ग्रामर किछि लोक सेमानकु पीछा करथिले परे पुलिस सह मिसि ग्रामवासी माने जणे डकायत कु धरिबा रे सक्षम होइथिले गिरफ डकायत मानकु जाजपुर जिल्लार सुकिंदा थाना रे रखी पचरा उचरा जारी रहिछि से झारखंड रो होइथिबा प्रकाश करबा सह पुलिस एही गैंग कु धरिबा रे सक्षम हेबो बोली प्रकाश करिछि आउ से टाइम मतलब आसिक पहुँची गले मुझे भितर बस कैश काउंटर रे आउ सडनली आसिले जे गेट रे रहिला आउ काउंटर सामना को जे आसिक पैसा मागिला तापर मुझे चुप रही पुणी भितर को आसिक मो पाखक आसला गन दुटा धरीदा बड़ गनटा
ଆଉ ସେ ଗନ୍ରେ ମୋତେ କହିଲା କି ପଇସା ପତ୍ର ସବୁ ବାହାର କର। ସେ ଦେଖିଲା ଡ୍ରୟର୍ଟା ଅଛି, ସେଥିରେ ଡ୍ରୟର୍ରେ ହାତ ଫାତ ସବୁ ମାରିଲା, ସବୁ ପଇସା ନେଇଗଲା। ଆଉ ତାପରେ ମୋ ପକେଟ୍ ଚେକ୍ କଲା, ଆଉ ପକେଟ୍ରେ ମୋର କିଛି ନଥିଲା। ତାପରେ ଏତିକିବେଳେ ଆଉ ଜଣେ ପୁଣି ପଶି ଆସିଲା, କହିଲା ପୁଣି ପଇସା ଦିଅ, କେଉଁଠି ପଇସା ଅଛି। ସେ କହିକିନା ମୋତେ ତାର ବାଡ଼ି ମତଲବ ବନ୍ଧୁକରେ ବାଡ଼େଇଲା, ପୁରା ହାତରେ ବାଡ଼ିଲା, ଏଇ ଦୁଇ ତିନି ଥର ବାଡ଼ିଲା କୁନ୍ଦା ମାରିକି। ଆଉ ତାପରେ ସେ କହିଲା ଚାବି ବାହାର କର, କେଉଁଠି କେସ୍ ଅଛି ଦେଖିବ। ମୁଁ ମୋଠୁ ଚାବି ତାପରେ ମୁଁ ଗନ୍ ତ ଫାୟାରିଂ କରିବା ପାଇଁ ମତଲବ ସେ ଟ୍ରିଗର୍ ଫିଗର ଯେଉଁ ପଛରେ ଇଏ କରନ୍ତି ତାକୁ ସେଟ୍ କଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚାବିଟା ଦେଲି, ଚାବିଟା ଦେଲି ଚାଲ ଖୋଲିବୁ ଚାଲ କହିକିନା ମୋତେ ଟାଣିକି ନେଇକି ଗଲା ଭଲ୍ଟ ରୁମ୍କୁ। ଆସିକିନି ସବୁ ସିଆଡ଼ୁ ବାଡ଼େଇ ବାଡ଼େଇ ବନ୍ଧୁକ ପଛ କରେ, ତାପରେ ଏଇଠି ମୋତେ ଆଟାକ୍ କଲେ, ବାଡ଼େଇ ଫିଟିକି ନେଇ ମୋତେ ମାଗିଲେ ଟଙ୍କା। ଟଙ୍କା କିଛି ନଥିଲା, ସେଠୁ କ୍ୟାସ୍ କାଉଣ୍ଟର୍ରେ ପଶିଲେ, ସିଆଡ଼େ ବନ୍ଧୁକ ଦେଖିକି ଟଙ୍କା ନେଲେ, ମୋତେ ମାଗିଲେ ଚାବି ଦିଅ ଭିତର ଭିତର ଚାବି ନେଲେ, ବାଡ଼ିଆ ବିଡ଼ା କଲେ, ମୋବାଇଲ୍ ଛଡ଼େଇ ନେଇଗଲେ। ଆଉ ଛାତି ଫାତି ସବୁ ବାଡ଼େଇଛନ୍ତି, ଛାତି ହାତ ସବୁ ବାଡ଼େଇ ଦେଇଛନ୍ତି। ଆଉ ବନ୍ଧୁକ ଜଣକା ଦୁଇଟା ତିନିଟା ନାହିଁ, ପଛକରେ ଗୋଟେ ଓହ୍ଲେଇଛନ୍ତି, ଆଉ ଦୁଇଟା ଧରିଛନ୍ତି, ଗୋଟେ ବଡ଼ ବନ୍ଧୁ ଗୋଟେ ଛୋଟ ବନ୍ଧୁ। ଢେଙ୍କାନାଳ ଜିଲ୍ଲାରେ ବିଗତ ଦିନମାନଙ୍କରେ ବ୍ୟାଙ୍କ ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସକୁ ସଫଳତା ମିଳିପାରୁନାହିଁ। ତେବେ ଆଜି ଜଣେ ଡକାୟତ ଧରାପଡ଼ିଥିବାରୁ ପୋଲିସ ଅନୁସନ୍ଧାନ ପରେ ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାସ ହୋଇପାରିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜଣେ ବିଏସ୍ଏଫ୍ ଯବାନ ସୁଟିଂ କରିଥିବା ଏକ ଭିଡିଓ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଡ଼ା ରୁଟି ଓ ପାଣିଆ ଡାଲି ଖାଇବାକୁ ଦିଆଯାଉଛି ବୋଲି ଏହି ଭିଡିଓ ଜରିଆରେ ସେ କହିଛନ୍ତି। ଏହାସହ 11 ଘଣ୍ଟା ଧରି ପ୍ରବଳ ଥଣ୍ଡାରେ ଛିଡ଼ା ହୋଇ ଡ୍ୟୁଟି କରୁଛନ୍ତି, ଯଦି ଠିକ୍ରେ ଖାଦ୍ୟ ନ ପାଇବେ ଡ୍ୟୁଟି କେମିତି କରିବେ ବୋଲି ସେ କହିଛନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ଆମେ 11 ଘଣ୍ଟା ଧରି ପ୍ରବଳ ଥଣ୍ଡାରେ ଛିଡ଼ା ହୋଇ ଡ୍ୟୁଟି କରୁଛୁ, କିନ୍ତୁ ବେଳେବେଳେ ଆମକୁ ଖାଲି ପେଟରେ ଶୋଇବାକୁ ହୁଏ। ଏଭଳି କହି ଜଣେ ବିଏସ୍ଏଫ୍ ଯବାନ ସୁଟିଂ କରିଥିବା ଏକ ଭିଡିଓ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯବାନଙ୍କ ନାଁ ତେଜ ବାହାଦୁର, ସେ ବିଏସ୍ଏଫ୍ 29 ବାଟାଲିୟନ୍ର। ଏହି ଭିଡିଓରେ ସେ ସେମାନଙ୍କୁ କିପରି ପୋଡ଼ା ରୁଟି ଓ ପାଣିଆ ଡାଲି ଖାଇବାକୁ ଦିଆଯାଉଛି ତାହା ଦେଖାଇଛନ୍ତି। ତେଜ ବାହାଦୁର ଆହୁରି କହିଛନ୍ତି, ଆମକୁ ଅଫିସରମାନେ ଠକୁଛନ୍ତି, ଯଦି ଆମେ ଠିକ୍ରେ ଖାଦ୍ୟ ନ ପାଇବୁ ଡ୍ୟୁଟି କେମିତି କରିବୁ। ଏହି ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଏସ୍ଏଫ୍ ଡିଆଇଜି କହିଛନ୍ତି, ସମ୍ପୃକ୍ତ ଯବାନଙ୍କର କିଛି ଅସୁବିଧା ହୋଇଥିବା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖାଦ୍ୟର ମାନ ଯାଞ୍ଚ କରାଯିବାକୁ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏହି ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ସ୍ୱାଗତ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ନ ହେବାକୁ ଏବଂ ଭୋଟ ନ ଦେବାକୁ ଆଦିବାସୀମାନଙ୍କୁ ଧମକ ଦେଇଛନ୍ତି ମାଓବାଦୀମାନେ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାରେ ମାଓବାଦୀମାନେ ଏକ ପୋଷ୍ଟର ମାରି ଏଭଳି ଧମକ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ନ ହେବାକୁ ଏବଂ ଭୋଟ ନ ଦେବାକୁ ଧମକ ଦେଇଛନ୍ତି ମାଓବାଦୀମାନେ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାରେ ମାଓବାଦୀମାନେ ଏକ ପୋଷ୍ଟର ମାରି ଏଭଳି ଧମକ ଦେଇଛନ୍ତି। ପୋଷ୍ଟରରେ ଲେଖା ହୋଇଛି, ଆସନ୍ତା ସରପଞ୍ଚ ନିର୍ବାଚନରେ ଭୋଟ ନ ଦେବାକୁ ମାଲକାନଗିରି ଜିଲ୍ଲା ଡିଭିଜନାଲ କମିଟି ତରଫରୁ ଆହ୍ୱାନ କରାଯାଇଛି। ପ୍ରତି ପଞ୍ଚାୟତର ଆଦିବାସୀମାନଙ୍କୁ ଚେତାବନୀ ଦିଆଯାଇଛି କି ଯଦି କୌଣସି ବ୍ୟକ୍ତିମାନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ସଭ୍ୟ ହେବା ପାଇଁ ପ୍ରାର୍ଥୀ ହେବେ ସେମାନଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ। ଯେଉଁମାନେ ଭୋଟ ଦେବାକୁ ଯିବେ ସେମାନଙ୍କ ବୁଢ଼ା ଆଙ୍ଗୁଳି କାଟି ଦିଆଯିବ। ସେମାନଙ୍କ କଥା ନ ମାନିଲେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଧମକ ଦେଇଛନ୍ତି। ଏହା ସହିତ ବ୍ଲକରେ ଅବା ପଞ୍ଚାୟତରେ ଚାଲୁଥିବା ଉନ୍ନୟନମୂଳକ କାମ ବନ୍ଦ କରିବାକୁ ମଧ୍ୟ ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବିମୁଦ୍ରାକରଣ ଓ
କୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଦଳର ଦୁଇ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଓ ତାପସ ପାଲଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ତୃଣମୂଳ କଂଗ୍ରେସ ଦଳ ପକ୍ଷରୁ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପଶ୍ଚିମବଙ୍ଗର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବିମୁଦ୍ରାକରଣ ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଦଳର ଦୁଇ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଓ ତାପସ ପାଲଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ତୃଣମୂଳ କଂଗ୍ରେସ ଦଳ ପକ୍ଷରୁ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପଶ୍ଚିମବଙ୍ଗର ବହୁ ନେତା ଓ କର୍ମୀଙ୍କ ସମେତ ଟିଏମ୍ସି ସାଧାରଣ ସମ୍ପାଦକ ତଥା ସାଂସଦ ସୁବ୍ରତ ବକ୍ସି, ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଜଳସମ୍ପଦ ମନ୍ତ୍ରୀ ସୌମେନ ମହାପାତ୍ର ଓ ରାମନଗର ବିଧାୟକ ଅଖିଳ ଗିରି ପ୍ରମୁଖ ଯୋଗ ଦେଇଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ତୃଣମୂଳ କଂଗ୍ରେସର ସାଂସଦମାନଙ୍କୁ ଗିରଫ କରାଯାଇଛି ବୋଲି ଟିଏମ୍ସି ବିଧାୟକ ଅଖିଳ ଗିରି ଅଭିଯୋଗ କରିଛନ୍ତି। ମୋଦି ସରକାରଙ୍କ ଇଙ୍ଗିତରେ ଦୁଇ ନେତାଙ୍କୁ ଗିରଫ କରାଯାଇଥିବା ସେମାନେ ଅଭିଯୋଗ କରିଥିଲେ। ଏନେଇ ଭୁବନେଶ୍ୱର ସମେତ ଦେଶର 10 ସ୍ଥାନରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିବ ଦଳ। ସଂସଦରେ ନିର୍ଭୀକ ଭାବେ ବିମୁଦ୍ରାକରଣ ବିରୋଧରେ ସ୍ୱର ଉଠାଉଥିବାରୁ ଦଳର ଦୁଇ ସାଂସଦଙ୍କୁ ଟାର୍ଗେଟ କରାଯାଇଥିବା କହିଛନ୍ତି ଟିଏମ୍ସି କର୍ମୀ। ସେପଟେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି ପତାକା ଟିଏମ୍ସିର, କର୍ମୀ ବିଜେଡ଼ିର। ସିବିଆଇ ତଦନ୍ତ ଭୟରେ ଉଭୟ ଟିଏମ୍ସି ଓ ବିଜେଡି ବିଚଳିତ, ତଦନ୍ତ ଠିକ୍ ବାଟରେ ଚାଲିଛି। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metotvbureau.com।